ମୋର ଜୀବନର 63 ବର୍ଷ ପଳେଇ ଯାଇକି 64 ବର୍ଷ ଚାଲିଛି କିନ୍ତୁ ବିଭିନ୍ନ ବିଶ୍ୱବିଦ୍ୟାଳୟଠୁ ଛୋଟ ସ୍କୁଲଠୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସବୁଠି ବୁଲିଛୁ ପାଠ ପଢ଼ିଛୁ କିନ୍ତୁ ଏମିତି କେଉଁଠି ବି ଦେଖିନୁ ଯେ ଗୋଟିଏ ସ୍ଥାନରେ ବିଘ୍ନ ବିନାଶକଙ୍କର ଏତେ ହଜାର ହଜାର ଲକ୍ଷ ଲକ୍ଷ ମୂର୍ତ୍ତି ଗୋଟିଏ ସ୍ଥାନରେ ଯେଉଁଟା ଆମେ କେବେ ଚିନ୍ତା ବି କରିନାହାନ୍ତି ଏତେ ମୂର୍ତ୍ତି ତାପରେ ଗୋଟିଏ ସ୍ଥାନରେ ତାପରେ ପିଲାଙ୍କର ଯେଉଁ ମାନେ ପ୍ରତ୍ୟେକଙ୍କର ଯେଉଁ କ୍ରିଏଟିଭିଟି ବିଭିନ୍ନ ଏଲିମେଣ୍ଟରେ ବିଭିନ୍ନ ପତ୍ରଠୁ ଆରମ୍ଭ କରିକିରି ଏତେ ଛୋଟ ଛୋଟ ଅକ୍ଷରରେ ଗଣେଶ ବି ଲେଖିଛନ୍ତି ପ୍ଲସ୍ ବିଭିନ୍ନ ଯେଉଁ ପ୍ରକାର ମାନେ ଯେଉଁ ଗଣେଶଙ୍କର ଏଠି ଇଏ କରାହେଇଛି ଲକ୍ଷ ଲକ୍ଷ ମୂର୍ତ୍ତି ଯେଉଁଟାକି ସାରା ଜୀବନରେ ମୁଁ କେବେ ଦେଖିନି ତେଣୁକରି ଏଇଟା ବିଶ୍ୱରେ ଗୋଟେ ବିରଳ କାହିଁକି ମୁଁ ମାନେ କେଉଁଠି ମଧ୍ୟ ଆପଣ ଭାରତର ଯେକୌଣସି ସ୍ଥାନରେ ଦେଖନ୍ତୁ ଏମିତି କେଉଁଠି ବି ଏତେ ମୂର୍ତ୍ତି ଗୋଟିଏ ସ୍ଥାନରେ ଆପଣ ଦେଖିପାରିବେନି ଯେଉଁଟା ମମ୍ ସ୍କୁଲ ଏକ ବିରଳ ରେକର୍ଡ଼ ପ୍ରତିଷ୍ଠା କରିପାରିଛି ନାଇଁ ବର୍ତ୍ତମାନ କରୋନା ଯେଉଁ ବର୍ତ୍ତମାନ ଥିଲା ସବୁ ଲୋକଙ୍କ ମନରେ ଦୁଃଖ ଥିଲା ବହୁତ ଜୀବନ ବି ଏ ଭିତରେ ପଳେଇଯାଇଛି ଲୋକଙ୍କର ଫାଇନାନ୍ସିଆଲ ହାର୍ଡ଼ସିପ୍ ମଧ୍ୟ ପଳେଇ ଆସିଥିଲା କିନ୍ତୁ ଏତେ ବର୍ଷ ପରେ ବର୍ତ୍ତମାନ ପୁଣି ଏଇ ଯେଉଁ ଗଜାନନଙ୍କ ପୂଜା ଆଜି ଭାରତବର୍ଷରେ ସବୁଠି ପାଳିତ ହେଉଛି ଆଉ ଏଇଠି ମମ୍ ସ୍କୁଲରେ ଅତି ସୁନ୍ଦର ଭାବରେ ପାଳିତ ହୋଇଛି ଏତେ ସୁନ୍ଦର ଭାବରେ ପାଳିତ ହୋଇଛି ଯେ ସବୁଠେ ଏଇଟା ଗୋଟେ ରେକର୍ଡ଼ ଯେ ଏତେ ସଂଖ୍ୟକ ଗଣେଶ ମୂର୍ତ୍ତି ଛୋଟଠୁ ବଡ଼ ପର୍ଯ୍ୟନ୍ତ ସବୁ ମେଟାଲରେ ତିଆରି ହେଇଛି ତ ଏଇଟା ଆପଣ କେଉଁଠି ବି ଭାରତର ପାଇପାରିବେନି ଯେଉଁଟାକି ଏଇଠି ପାଇବେ ତେଣୁ ଏ ଅନୁଷ୍ଠାନକୁ ମୁଁ ପ୍ରଥମେ ମୋର ହୃଦୟର ଗଭୀରତମ ପ୍ରଦେଶରୁ ମୁଁ ମୋର ପ୍ରଣାମ ଜଣାଉଛି ମୋ ନାଁ ହେଉଛି ସୁଶାନ୍ତ କୁମାର ସାହୁ ମୋ ହାତୀଗଡ ପୋଲସରା ବ୍ଲକରୁ ଆସିଛି ତେବେ ମୁଁ ମୋର ଇଷ୍ଟଦେବ ଗଣେଶଙ୍କୁ ଟିକେ ଗୋଟେ କହିବି ଯେ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୃମେ ଦେବ ସର୍ବକାର୍ଯ୍ୟ ସୁସର୍ବଦା ଅଗ୍ରପୂଜ୍ୟ ହେଉଛନ୍ତି ଗଜାନନ ଆଜି ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ମାନେ ଶହ ଶହ ଗଣେଶ ମୂର୍ତ୍ତିଙ୍କର ଏଠି ଯେଉଁ ପ୍ରଦର୍ଶନ ଚାଲିଛି ଏଇଟା ମାନେ ବାସ୍ତବିକ ବହୁତ ସୁନ୍ଦର ଆଉ ପବିତ୍ରତାର କଥା ଏଇ ଅଞ୍ଚଳ ମୁଁ ଭାବୁଛି ଏଇ ସ୍କୁଲ ପାଇ ଏ ଅଞ୍ଚଳ ଧନ୍ୟ ହେଇଛି କାରଣ ଆମେ ଏତେ ଦୂରରୁ ଏଇ ସ୍କୁଲକୁ ବହୁତ ଭଲ ପାଉ ଏଇ ସ୍କୁଲର ପରିଚାଳନା ଏଇ ସ୍କୁଲର ଆଧ୍ୟାତ୍ମିକ ଚିନ୍ତାଧାରା ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏଠି ଯେଉଁ ଜିନିୟସ୍ ପିଲାମାନଙ୍କୁ ତିଆରି କରାଯାଉଛି କେବଳ ଏଇ ଗଜାନନଙ୍କ ଆଶୀର୍ବାଦରେ ହିଁ ସମ୍ଭବ ହେଇପାରୁଛି ତା ବ୍ୟତୀତ ଏଇଟା କାହାର ବ୍ୟକ୍ତିଗତ ପ୍ରୟାସ କହିଲେ ମୁଁ ମାନିବି ନାହିଁ ତେଣୁ ମୁଁ ନିଶ୍ଚିତ ଖୁସି ଏଇ ଅନୁଷ୍ଠାନକୁ ଆସିକି ଏଠି ଶହ ଶହ ହଜାର ହଜାର ଗଣେଶ ମୂର୍ତ୍ତିଙ୍କୁ ଦେଖି ବାସ୍ତବିକ ମୁଁ ନିଜକୁ ଧନ୍ୟ ମନେ କରୁଛି।